ଜୟ ଜଗନ୍ନାଥ ସାଙ୍ଗମାନେ ଜୟ ଜଗନ୍ନାଥ। ଏ ଆସିଛୁ ଖେଳ ଦେଖିବାକୁ ପ୍ରାକ୍ଟିସ୍ କରୁଛନ୍ତି ଆମର ଗାଁ ପିଲା। ଏ ପିଣ୍ଟୁ ଆସିଛି, ପିଣ୍ଟୁ ଅଧିନାୟକ ପିଣ୍ଟୁ। ଦୁଇଟା ବଲ୍ କାଲି ହାରିଥିଲେ, ଆଜି ପୁଣି କେତେଟା ବଲ୍ ଆଜି ଚାରିଟା ବଲ୍। ଆଜି କ'ଣ ତମ ଟିମ୍ ସିଚୁଏସନ୍ କ'ଣ, ଜିତିବ ନା ହାରିବ କ'ଣ? 110 ମାତ୍ର, ଇଏ 9 ଓଭର ଜିତିଯିବ। 9 ଓଭର ବାରେ ଜିତିଯିବ। 110 ହିଟର ଖାଲି ଅଛନ୍ତି। ଓହୋ, ଫାଷ୍ଟ ଓଭରରେ 14 ରନ୍ ହେଲାଣି। ହଉ ହଉ ଠିକ୍ ଅଛି। କ୍ୟାପ୍ଟେନ୍ ୟା ପରେ କ'ଣ କେମିତି କିଏ ବ୍ୟାଟିଂ ଯିବ କିଏ? ୟା ପରେ ତ ଆମର ମେନ୍ ବ୍ୟାଟ୍ସମ୍ୟାନ୍ ପିଣ୍ଟୁ ହେଇଯିବେ। ପିଣ୍ଟୁ କାଲି ସେ ବାଡ଼େଇଥିଲେ 18ଟା ବଲରେ 62 ରନ୍ ବାଡ଼େଇଥିଲେ। ପିଣ୍ଟୁ କ'ଣ ତମେ ଚେଞ୍ଜ କରିପାରିବ ନା କରିପାରିବନି? ତମେ ତ କାଲି 60-62 ମାରିଥିଲା, ଆଜି ହବ? ବଲ୍ ଟିକେ ସ୍ଲୋ ରହୁଛି ବୋଧେ। 9 ଓଭର ହେଇଯିବ। ତାଙ୍କର ମେନ୍ ଦୁର୍ଦ୍ଦଶ ବୋଲର ଯେଉଁ ହଟନ୍ ଅଛି, ତମକୁ ଟିକେ ପ୍ରେସର ଥିବ। ହଉ ଦେଖିବା, ପ୍ରାକ୍ଟିସ୍ ମ୍ୟାଚ୍ କିପର ଠିଆ ହେଇଛନ୍ତି ହଟନ୍, ଦେଖିବା କ'ଣ ହେଉଛି। କ'ଣ ତାଙ୍କ ସିଚୁଏସନ୍ ସିଏ କହୁଛନ୍ତି 8-9 ଓଭର ବାଡ଼େଇକି ଜିତିଯିବେ। ଆଉଟ ହେଇଗଲାଣି ହେଲା, ତାଙ୍କର ଆଉ ନାହାନ୍ତି କି। ହଁ, ଆଉ ଇଏ ବାଡ଼େଇକି ଜିତିବେ, ପଦିଆ ତ ନିଜେ ଆଉଟ ହେଇଗଲାଣି। ହଁ, ଆଉ କେତେ ରନ୍ ଅଛି? ଆଉ ଯେତେ ରନ୍ ଥିଲେ କ'ଣ ହବ, ଆମେ ବୋଲିଂ ନା ଚାପିଦେବୁ ନା। ଖେଳ ଦେଖିବା ଲାଷ୍ଟ ଯାଏଁ କ'ଣ ହେଉଛି। ଭିତରେ ଜିତି ଯାଇଛି ପଦିଆ ପୁରା। ଆଜି 2ଟା ବଲ୍ ଜିତି ଯାଇଛି, 4ଟା ବଲ୍ ଜିତି ଯାଇଛି। କାଲିର 2ଟା ଯେଉଁ ଦେଇଥିଲା ଆଜି ପ୍ରତିଶୋଧ ନେଇଯାଇଛି। କହିଥିଲି ଜିତିବାକୁ, 13 ଓଭର ଜିତିଲୁ, 2 ଓଭର ବଳିଲା। ଭଲ ଖେଳିଲା ଆଉ। 30-35 ବାଡ଼େଇବୁ, 26 ବାଡ଼େଇଛି ଆଉ। ହଉ ହଉ ଠିକ୍ ଅଛି।